ଆଙ୍କର ଆଙ୍କର ଖାଇଦେବ ମା କେତେ ମେଗି ଖାଇଲ ଛୁଆ ଆଙ୍କର ଆଙ୍କର ଦେ ଖାଉଛୁ ପୁରା ଆଙ୍କର ଆଙ୍କର ଦେବ ହଁ ବା ଛୁଆ ଖାଉଛୁ ମାଛ ଖାଇବୁ ନା କିସ ଖାଇବୁ ମାଛ ଖାଇବୁ ମାଛ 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 ଗୋଟେ ଖାଇବୁ ବେଶୀ ଖାଇବୁନି ଆଗରେ ଦେ ବସ ଆଗେ ଉଠି ବସିନି ସିନା ମାଛ ଦେବ ସିଏ ଶୋଇନେ ଦେବନି ଏଇ ବେ ମାଛ ଦେବ ଆଙ୍କର ଦେ ଆଙ୍କର ଦେ ଆଙ୍କର ଦେ ଆଙ୍କର ଦେ ଆଇ ଦେଖ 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 ଏ ମା ଏ ମା ଏ ମା ମୋତେ ଗୋଟେ ମାଛ ଦେ ମାଛ ପରା ଦଉଛୁ ଦେଲା ପରା ଏଇ ତ ମାମା ପଶି ଯାନି ତା ଭିତରକୁ ଦଉଛୁ ଫେରାର କାଇଁ ତା ଭିତରେ ପଶି ଯାଉଛୁ ହଁ ଛୁଆ ଖାଉଛୁ ଆଉ କିଛି ଖାଇବୁ କହନା ମ୍ୟାଗି ଆହୁରି ଖାଇବୁ ନା ମ୍ୟାଗି ହଁ ହଁ ଛୁଆ ଖାଉଛୁ ଆଙ୍କର ଦେ ସେ ଖୋଇଦେବ ଏ ମା କେତେ ଖାଇଲୁ ମୋତେ ଉଠି ଦେ ମୋତେ ଉଠି ଦେ ଆଚ୍ଛା କେକ୍ ଖାଇବୁ କି ଏ ଦେ କେକ୍ କେଟା ଏଇଟା ପରା ଦେଇଛି ଖା ଚଛମା ହଁ ବେ ଚଛମା ଏ ମା ଚଛମାଟା ନେଇଗଲା ବେ ଚଛମା କିଏ ନାଇଛି କି ଏଇଟା ତୁଇ ନାଇଛୁ ତୁଇ ତ ନାଇଛୁ ବୁଝିଲୁ ନା ଛୁଆ ଏଇଠି ଅଛି ଛୁଆ ନାଇଁ ଆଚ୍ଛା ଆଉ କିସ ଖାଇବୁ କହନା ମ୍ୟାଗି କେତେ ଖାଇବୁ ଯେ ଆଉ ଗୋଟେ ଅଲଗା ଖାଇବା ଏ ନଡ଼ିଆ ପି ନଡ଼ିଆ ନଡ଼ିଆ ଏ ଏଇଟା ତରଭୁଜ ଆଁ କରିଦେ ଏମା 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 କିଏଟା ବି ଛୁଆଟା କାନ କାହିଁ ଆଉ ଗୋଟେ ଚଷମା ପିନ୍ଧିବା ଦେଖିବା ଏ ମାଆଟା କିଛି ଚାଲୁ ଛୁଆ ଆଉ ଗୋଟେ ଦେଖିଦେମି ଆଉ ଗୋଟେ ଦେଖିଦାର ଆଉ ଗୋଟେ ବିଲେଇ ହେବୁ କି ବିଲେଇ ଟିକେ ଫୁଲ କାହିଁ ଏଇଟା ଫୁଲ ଏଇଟା ଫୁଲ ହଁ ବିଲେଇଟା ଲମି ଆଉ କରିଦେ ଏରେ ଗୁଡ଼ ଆଇଲା ମିଆ
ଆଉ ଗୋଟେ କିସ ଦେଖିବୁ କହ ଗଲମ ଗଲମ ଲାଗିଲା ନାଗୁ ଜ୍ୱର ହେଇଛି ପରା ତତେ ଏ ମା ଏଇଟା କିସ୍ଟା ଦେଖ ନାଲ କି ମ୍ୟାଉ କରିଦେ ଆଉ ଦେଖିବାନି କାଟିଦେବା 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 ହଁ ଆହୁରି ଆଉ କିସ କରିବୁ କହ ପାଠ ପାଠ ପଢ଼ିବୁ ଠିକ ଅଛି ପଢ଼ିବୁ କା ପାଠ ଆଉ ଟିକେ ମ୍ୟାଗି ଖାଇଦେ ବନ୍ଦ କରିଦେବା ଆଗରେ ଖାଇଦେ ତୁ ମୋବାଇଲ ନିଏ ମ୍ୟାଗି ଖାଇବୁ ମୋବାଇଲଟା କାଇଁ ଖାଉଛୁ ହଁ ହଁ ଏ ମୋବାଇଲ ନେଲ ଆଉ ମ୍ୟାଗି ଖାଇବାନି ସେତିକି ଖା ପେଟ ପୁରିଗଲା କେଟା ମ୍ୟାଗି ଆଙ୍କରୁ ଆଙ୍କର ନେଦେବ ସିଏ ଆଙ୍କର ଆଙ୍କର ସେଟା ଖୋଲିନି ଆଙ୍କର ଦେ ମ୍ୟାଗି ଖାଇଦେ ଆଗେ ଟିକେ